ତୁମକୁ କୁଣ୍ଡେଇକି ଥରେ ଗଡ଼ିଗଲା ପରେ ମୋ ଡାହାଣ ଆଖିକି ପୁରା ଫର୍ଚ୍ଚା ଦେଖାଯାଉଛି। ଆସ ମ୍ୟାଡ଼ାମ, ଆଉ ଥରେ ଆସ, ଆଉ ଥରେ ମୋ ଠେଇଁ ବାଡ଼େ ହେଇଯାଅ। ଭିକରାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କୁ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ମଥାନୁଆ ନମସ୍କାର, ଆଉ ସମସ୍ତ ସାଙ୍ଗସାଥି, ମୋ ବନ୍ଧୁ, ମୋ ଫ୍ୟାନ୍ମାନଙ୍କୁ ମୋର ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତ ଶିଶୁମାନଙ୍କୁ, ଦେଶର ଭବିଷ୍ୟତ ଶିଶୁମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ତାଙ୍କ ଚଲାପଥ କୁସମିତ ହେଉ। ଆପଣଙ୍କ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ତାଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ସର୍ବପ୍ରଥମ ମୁଣ୍ଡିଆ ମାରିବି ମୋ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, କିଶୋର ଖଣ୍ଡୁଆଳ ମହାଦେବଙ୍କୁ ଅନନ୍ତ କୋଟି ଦଣ୍ଡବତ। ନାଟକ ବିଷୟରେ କିଛି କୁହନ୍ତୁ। ମୁଁ ବର୍ତ୍ତମାନ ଅଛି ଯାତ୍ରା ସ୍ୱର୍ଣ୍ଣମହଲରେ, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ, ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ। ତାଙ୍କରି ପାର୍ଟିରେ 2 ବର୍ଷ ହେଲା ମୁଁ ଆସିଅଛି। ଶିବାନୀ ଛାଡ଼ିଲା ପରେ କୋଣା ଏଜ୍ ମାନେ ସ୍ୱର୍ଣ୍ଣମହଲରେ ଅଛି। ଯାହା ହଉ, ସୁନ୍ଦର ମାଲିକ, ସୁନ୍ଦର ଅନୁଷ୍ଠାନ, ସୁନ୍ଦର ନାଟକ, ସମସ୍ତେ ଏଠି ଭାଇଚାରାରେ ଆମେ ଚଳୁଛୁ। ସମସ୍ତେ ମୋର ଅତି ପ୍ରିୟ, ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ଯେଉଁ ନାଟକ 3 ଖଣ୍ଡ ଏ ବର୍ଷ ହେଇଛି, ଏ ନାଟକ ବର୍ତ୍ତମାନ ଆମେ ରୂପଲି ଛକରେ ମଞ୍ଚସ୍ଥ କରିଛୁ 3 ତାରିଖ ଠାରୁ, ବର୍ତ୍ତମାନ ଚାଲିଛି ଲଗାତାର 3 ଥର ହେଇଗଲା। ଆଲ୍ଲାର ସେ ଗେଲା ପୁଅ ନାଟକର ରଚୟିତା ହେଲେ ଗଣେଶ ରାଉତ, ନିର୍ଦ୍ଦେଶନା ହେଲେ ଗୁରୁ ମିଶ୍ର, ଆଉ ଆମର ସଙ୍ଗୀତ ହେଲେ ନିଗମ ସାର୍, ଆଉ ସଙ୍ଗୀତ ନିର୍ଦ୍ଦେଶକ ହେଲେ ବିକାଶ ଶୁକ୍ଳା। ତାଙ୍କର ଏ ନାଟକ ଲଗାତାର 3 ଦିନ ହେଲା ଏଇ ରାଜଧାନୀରେ ମଞ୍ଚସ୍ଥ ହେଉଛି, ରୂପାଲି ଛକରେ। ବହୁତ ସୁନ୍ଦର ନାଟକ। ଆପଣ କେତେ ବର୍ଷ ହେଲେଣି ଯାତ୍ରା ଜଗତରେ? 2000 ମସିହାରେ ମୁଁ ଯାତ୍ରା ଜଗତରେ ପାଦ ଦେଲି, 22 ବର୍ଷ ହେଇଯାଇଛି। 22 ବର୍ଷରୁ 2 ବର୍ଷ କରୋନା ମହାମାରୀ ଆମକୁ ମାରିଦେଲା। ସେ କରୋନା ମହାମାରୀରେ ଆମେ ସମସ୍ତେ ଘରେ ଥିଲୁ, ମଞ୍ଚକୁ ହରେଇଥିଲୁ। ଯାହା ହଉ, ଭଗବାନଙ୍କର ଜଗନ୍ନାଥଙ୍କର କୃପା ହେଲା, ପୁଣି ଥରେ ମଞ୍ଚ ଫେରିପାଇଲୁ। ସେଥିପାଇଁ ଆମେ ବହୁତ ଆନନ୍ଦିତ ବା ଖୁସି। 20 ବର୍ଷ ଜନ୍ୟାପରଣକର ହେଇଗଲା, ଏତେ ବର୍ଷ ଭିତରେ ଆପଣଙ୍କୁ ଏମିତି କୌଣସି ନାଟକ କୁହନ୍ତୁ ଯିଏକି ଆପଣଙ୍କୁ ବହୁତ ପରିଚୟ ଦେଇଛି। ପରିଚୟ ତ ଦେଇଛି ନିଶ୍ଚିତ କହିବି, ଶିବାନୀ ଗଣନାଟ୍ୟ, ସୁଶାନ୍ତ କୁମାର ଦାସ ପ୍ରଯୋଜକ ମହୋଦୟ, ଆଉ ଟୁଟୁବଳ ସାମନ୍ତ, ସେଇ ଶିବାନୀ ଗଣନାଟ୍ୟ ଦୀର୍ଘ 10-11 ବର୍ଷ ରହିଲି। ସେଇ 11 ବର୍ଷ ଭିତରେ ରଙ୍ଗବତୀ ରୁଷିଛି, ସୁନା ଝିଅ ଶିବାନୀ, ଆଉ ଆମର ପବିତ୍ର ପାପ, ଏମିତି ଅନେକ ଗୁଡ଼ିଏ ନାଟକ, ରଙ୍ଗିଲା ରାଧିକା ରଜନୀଗନ୍ଧା, ହେ ଈଶ୍ୱର ନମସ୍କାର, ଏସବୁ ନାଟକ, ପ୍ରାୟ ନାଟକ ମୋତେ ଶିବାନୀ ପାର୍ଟି ସଫଳତା ଦେଇଛି। ଟିକେ କମେଡ଼ି ହେଇଯାଉ, ବର୍ତ୍ତମାନ ତ ମୁଁ ସ୍ୱର୍ଣ୍ଣମହଲ ଯାତ୍ରା ସ୍ୱର୍ଣ୍ଣମହଲରେ ଅଛି। ମୁଁ ସ୍ୱର୍ଣ୍ଣମହଲ ଡାଇଲଗ୍ କମି, ଯେହେତୁ ମୁଁ ମାନେ ଲୁଣ ଖାଉଛି ଗୁଣ ଗାଇବି। ଭଲ ଅନୁଷ୍ଠାନ, ଭଲ ମାଲିକ, ଭଲ କଳାକାର, ଭଲ ନାଟକ, ସବୁ ଏଠି ଭଲ, ବହୁତ ଭଲ ଲାଗୁଛି। ତେଣୁକରି ନିଶ୍ଚିତ ଏ ପାର୍ଟିରେ ଯେତେବେଳେ ଅଛି, ଆଉ କିନ୍ତୁ ଏ ସ୍ୱର୍ଣ୍ଣମହଲ ଆଜିର ନାଟକ ଆଲ୍ଲାର ସେ ଗେଲା ପୁଅ, ସେଇ ସଂଳାପ ଆପଣ ଶୁଣିକି ଆଇଲେ, ସେଇ ସଂଳାପରେ ମୁଁ ପଦିଏ କହୁଛି। ଜିନିଷକୁ ମାନିବାକୁ ପଡ଼ିବ, ତୁମଠେ କିଛି ଔଷଧ ଅଛି କି? ତୁମକୁ ତୁମଠେ ବାଡ଼େ ହେଲା ପରେ ତୁମକୁ କୁଣ୍ଡେଇକି ଥରେ ଗଡ଼ିଗଲା ପରେ ମୋ ଡାହାଣ ଆଖିକି ପୁରା ଫର୍ଚ୍ଚା ଦେଖାଯାଉଛି। ଆସ ମ୍ୟାଡ଼ାମ, ଆଉ ଥରେ ଆସ, ଆଉ ଥରେ ମୋ ଠେଇଁ ବାଡ଼େ ହେଇଯାଅ, ଆଉ ଥରେ ମୁଁ ତୁମକୁ କୁଣ୍ଡେଇକି ଡବଲ ଥର ଗଡ଼ିଗଲା ପରେ ମୋର ଯେଉଁ ଅନ୍ଧାର କଣା ଦୋଷ ଅଛି ସେ ଦୂରୀଭୂତ ହେଇଯିବ।